ବିଶ୍ୱ ଜଳାନ୍ତକ ଦିବସରେ ମୋର ସଭିଙ୍କୁ ଅଭିନନ୍ଦନ। ଜଳାନ୍ତକ ରୋଗ ହେଉ ନିୟନ୍ତ୍ରିତ, ଆଜିର ଏହି ଆହ୍ୱାନ। ବୈଜ୍ଞାନିକ ଲୁଇସ୍ ପାଶ୍ଚରଙ୍କର ଆଜି ତିରୋଧାନ ଦିନ। ତାଙ୍କ ଗବେଷଣା କୃତିରୁ ହୋଇଛି ଜଳାନ୍ତକ ଟୀକା ଜନ୍ମ। ଅତି ଭୟଙ୍କର ଭୂତାଣୁ ବାହିତ ରୋଗଟିଏ ଜଳାନ୍ତକ, ପ୍ରାଣୀଠାରୁ ପ୍ରାଣୀ ଓ ମନୁଷ୍ୟଙ୍କୁ ହୋଇଥାଏ ସଂକ୍ରମିତ। ଆକ୍ରାନ୍ତ ପ୍ରାଣୀର ଲାଳ ସଂସ୍ପର୍ଶରେ ଆସିଲେ ପ୍ରାଣୀ ମନୁଷ୍ୟ କ୍ଷତ ମଧ୍ୟ ଦେଇ ସଂକ୍ରମିତ ହୁଏ, ଆକ୍ରାନ୍ତ ହୁଏ ମସ୍ତିଷ୍କ। ମନୁଷ୍ୟ ହେଉ ବା ହେଉ ପୋଷା ଜନ୍ତୁ, ସମସ୍ତଙ୍କୁ ଏ ସନ୍ଦେଶ, କାମୁଡ଼ା କ୍ଷତକୁ ସାବୁନ ଓ ଜଳରେ ଭଲରେ ଧୋଇଲେ ହିତ। ସାଧାରଣ ଜ୍ୱର ଥଣ୍ଡା ଲକ୍ଷଣରୁ ଏହି ରୋଗ ଆରମ୍ଭ ହୁଏ। ଧୀରେ ଧୀରେ ସବୁ ପାଗଳ ଲକ୍ଷଣ ସ୍ୱତଃ ପ୍ରକାଶିତ ହୁଏ। 24 ଘଣ୍ଟାର ସମୟ ମଧ୍ୟରେ ଟୀକାକରଣ କରିବା, କ୍ଷତରେ ନାଇଟ୍ରିକ୍ ବା କାର୍ବୋଲିକ୍ ଏସିଡ୍ ପକାଇ ସଫା କରିବା, ସୁସ୍ଥ ପ୍ରାଣୀଙ୍କଠୁ ସଂକ୍ରମିତ ପ୍ରାଣୀ ଅଲଗା କରି ରଖିବା, ପ୍ରାଣୀ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରାଉଥିବା, ବୁଲା କୁକୁର ଓ ବିଲୁଆ, ଗଧିଆ, ନେଉଳ ଇତ୍ୟାଦି ପ୍ରାଣୀ କାମୁଡ଼ିଲେ ହୁଏ ଜଳାନ୍ତକ ରୋଗ, ବୁଝନ୍ତୁ ଭାଇ ଭଉଣୀ। ଝଡ଼ା ଫୁଙ୍କା ଆଉ ଗୁଣି ଗାରୁଡ଼ିରେ ହୁଏ ନା ଏ ରୋଗ ଭଲ। ଅନ୍ଧବିଶ୍ୱାସକୁ ମନରୁ ପୋଛିଲେ ପାଇବା ଆମେ ସୁଫଳ। ବିଶ୍ୱ ଜଳାନ୍ତକ ଦିବସରେ ଆମେ ଏହି ଶପଥଟି ନେବା, ଟୀକାକରଣ ଓ ସଚେତନତାରେ ବିଶ୍ୱକୁ ସୁସ୍ଥ ରଖିବା। ଟୀକାକରଣ ଓ ସଚେତନତାରେ ବିଶ୍ୱକୁ ସୁସ୍ଥ ରଖିବା। ଆଉ ମୁଁ ଶେଷରେ ଡଗ୍ ପେଟ୍ ଲଭର୍ସ ମାନଙ୍କୁ ସବୁ କହୁଛି ଯେ ଆପଣମାନେ ନିୟମିତ ଭାବରେ ଯେଉଁ ଆମ ଡାକ୍ତରଖାନାକୁ ଆଣୁଛନ୍ତି ଡଗ୍ ମାନଙ୍କୁ, ସେମାନଙ୍କ ରେକର୍ଡ଼ ମେଣ୍ଟେନ୍ କରନ୍ତୁ, ଭ୍ୟାକ୍ସିନେସନ୍ ଆଉ ଟୀକାକରଣ ରେକର୍ଡ଼ ମେଣ୍ଟେନ୍ କରନ୍ତୁ, ତାହେଲେ।